थरे गोटे जंगलर एक नदी पाखे गोटे विराट आंब गच थिला। से आंब गच्छरे गोटे छोट टिकी चढ़े तार दुई छुआक सह बसा बांधि रहुथिला। पाख नदी रे बहुत गुड़िए माछ रहुथिले। माछ मानक मध्यरु गोटे राणी माछ थिला। सबु माछ राणी माछर सबु कथा मानुथिले। टिकी चढ़े जेबे भी नदी को पानी पीवा को जाउथिला से राणी माछ सह कथा हेउथिला। टिकी चढ़े आ राणी माछ खूब भल सांग थिले। टिकी चढ़े प्रतिदिन खाइबा आनिबा पे जंगल भितर को जाए। संध्यारे से घर को फेरी आसे। दिने संध्यारे से घर को फेरी देखिला तार दुई छुआ गच तले बस कांदुले। टिकी चढ़े ताक पाख को गला आउ कौन पाई कांदुच बोली पचारा। माँ माँ गोटे लंबा गोड़ बाला चढ़े आमको पिटी पिटी घर बाहर कर देची। से कहला आउ जदि एठाक आसब मु तुम मानक मारिदेवी। माँ आमको भारी डर लगुच। लंबा गोड़ बाला चढ़े अच्छा हौ तुम्हें मैंने आउ कांदनी मु जाई देखुची आम घरे किए अच्छे। आरे एटा तो गोटे बग। बग मो घर को कहीं आसी। बग भाई एटा मो घर तुम्हें मो छुआ को घर कहीं बाहर कर देल। दया करी तुम एठार चली जाओ। चुप कर एबे एटा मो घर तू एठार चली जा नहले मु तते आउ तो छुआ को मारी देबी। टिक्की चढ़ी जत्ते कहले भी बगता कथा सुनिलानी। से ता घरे आराम रे सोई रहिला। टिक्की चढ़ी जानिथिला से केबे भी बग सह एकुटिए लड़े करिपारिबनी। से सेठार चली आसिला। टिक्की चढ़ी तार दुई छुआ को नहीं पाख गछरे रहिला। सेपटे बग प्रतिदिन सकाळु उठी नदी पाख को जाउथिला आउ मन भरी माछ धरी खाउथिला। तापर से टिक्की चढ़ीर घर को जाए आराम करुथिला। अरे वाह याकु ही कहंती सुंदर जीवन। सकाळु सकाळु स्वादिष्ट माछ खाइबा को मिलुची आउ रहिबा पाई गोटे सुंदर घर। एबे मोर आउ चिंता नहीं। एमिती बग बेस आराम रे ता दिन काटुथिला। बग प्रतिदिन एका सांगरी बहुत गुड़िए माछ खाई देउथिला जाफळरे धीरे धीरे माछ संख्या कमिबा को लागिले। राणी माछ ए सब देखि चिंतारे पड़गला। से बग सह कथा हेबा को चिंता कला। परदिन बग जेतेबेले नदी को आसिला राणी माछ ता सह कथा हेला। बग महाराज ए नदी रे बहुत कम माछ अछंती। आपण जदि सबुदिन एपरि माछ खाइ चलिबे ए नदी रे आउ माछ रहिबेनी। दया करि आमको छाडि दियंतु। कोन हेला छाडि देबी मु जदि तम मानको छाडि देबी मु खाइबी कोन। मते बेसी ज्ञान देनी नहले मु आगो तत्ते खाइबी। एमिति कहि बग राणी माछ को खाइबा पई ता पाख को गला। राणी माछ भयरे नदी भितर को चली गला। दिने संध्यारे राणी माछ मन दुखरे नदी कूळरे बसिथिला। ठीक सही समय रे टिक्की चढ़ी पानी पीबा को नदी पाख को आसिला। से राणी माछ को देखिला। कौन हैला राणी माछ मन दुखरे एठी बसिच कौन पई। राणी माछ बगर सब कथा टिक्की चढ़ी को कहिला। से बग मते भी बहुत कष्ट देची। से मते मो घर बाहर कर देची। से बगर किछि कोटि करबा को पड़िबो। सबुदिन जदि एमिति माछ खाइ चलिबो गोटे दिन एमिति आसिबो ए नदी रे माछ रहिबेनी। आमे तो छोट छोट जीव आमे बग सह लड़े करि परिबानी। हेले मो पाखरे गोटे उपाय अछि आमे समस्ते मिसिले जाय आमे बग को हरै परिबा। एमिति टिकी चढ़े और राणी माछ बग को मारिबा पई एक योजना बनिले। सेमाने कंकड़ा पाख को गले आउ कंकड़ा को तांको योजना विषय कहिले। कंकड़ा भी सेमानको साहाज्य करिबा पई राजी हे गला। परदिन सकाळे बग जेतेबेले माछ खाइबा पई नदी पाख को गला। कंकड़ा बग पाख को आसी कहिला। आरे बग भाई केमिति अछ। मु तो भल अछि हेले तू कह तू मो पाख को कौन पाई आसीचु। बग भाई कथा कौन कि मते टिके तुमर साहाज्य दरकार। मु शुणिली ए वर्ष खरा दिन रे प्रबल गरम हेब नदीर पानी भी सुखी जीव। एटा तो गोटे छोट नदी मु गोटे बड़ नदीर संधान करिची। मते सेठा को टिके नहीं जाओ मते जदि से नदी भल लागिबो मो परे परे मो सांग माछ गुड़ी को भी से नदी को नहीं छाड़ी देबो। एमिति शुणी बग मुंडरे गोटे दुष्ट बुद्धि पशिला। से मनरे चिंता कला।
ଆରେ ବାଃ, ବଢ଼ିଆ ସୁଯୋଗଟା! ଏମିତି ବି ମାଛମାନେ ଭୟରେ ମୋ ପାଖକୁ ଆସୁନାହାନ୍ତି। ବହୁତ କଷ୍ଟରେ ମୋତେ ମାଛ ଧରିବାକୁ ପଡ଼ୁଛି, ଏମିତି ହେଲେ ତ ମୋତେ ବହୁତ ସହଜରେ ମାଛ ଖାଇବାକୁ ମିଳିଯିବ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଚାଲ ମୁଁ ତତେ ସେ ନଦୀକୁ ନେଇଯିବି। ବଗ କଙ୍କଡ଼ାକୁ ତା ପିଠିରେ ବସେଇ ଦୂର ଆକାଶକୁ ଉଡ଼ିଗଲା। ସୁଯୋଗ ଦେଖି କଙ୍କଡ଼ା ବଗର ବେକକୁ ଜୋରରେ ଚିପି ଧରିଲା। ବଗ ନିଜ ଉପରେ ନିୟନ୍ତ୍ରଣ ରଖିପାରିଲାନି, ସେ ତଳକୁ ଖସି ପଡ଼ିଲା। ପୂର୍ବରୁ ଯୋଜନା ମୁତାବକ କଙ୍କଡ଼ାର ସାଙ୍ଗମାନେ ଆଉ ଟିକି ଚଢ଼େଇ ତଳେ ଛିଡ଼ା ହୋଇଥିଲେ। ବଗ ଯେମିତି ତଳେ ପଡ଼ିଗଲା, ସବୁ କଙ୍କଡ଼ା ଆଉ ଚଢ଼େଇ ମିଶି ବଗକୁ ଖୁମ୍ପିବାକୁ ଲାଗିଲେ। କିଛି ସମୟରେ ହିଁ ସେମାନେ ସେ ଦୁଷ୍ଟ ବଗକୁ ମାରିଦେଲେ। ତାପରେ ଟିକି ଚଢ଼େଇ ଖୁସିରେ ତା ଛୁଆଙ୍କୁ ଧରି ତା ବସାକୁ ଫେରିଆସିଲା। ମାଛମାନେ ବି ସେ ଦୁଷ୍ଟ ବଗ ପାଖରୁ ରକ୍ଷା ପାଇଗଲେ। ଗୋଟିଏ ଗାଁରେ ରାମ ନାମକ ଏକ ପିଲା ତା ମା ସହ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ କାଠ କାଟି ଆଣି ବଜାରରେ ବିକ୍ରି କରେ। ଏମିତି ସେ ତାର ଆଉ ତା ମାର ପେଟ ପୋଷୁଥିଲା। ଗୋଟିଏ ଦିନ ଗାଁର ସରପଞ୍ଚ ରାମ ପାଖକୁ ଯାଇ କହିଲେ, ଆରେ ରାମ, କାଲି ମୋ ଝିଅର ଜନ୍ମଦିନ, ମୁଁ ଘରେ ଗୋଟିଏ ଭୋଜି ରଖିଛି, ମୋର କାଲି ବହୁତ କାଠ ଦରକାର ଥିଲା। ନିଶ୍ଚୟ ସରପଞ୍ଚ ଆଜ୍ଞା, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଘରେ କାଠ ପହଞ୍ଚାଇ ଦେବି। ପରଦିନ ରାମୁ ଜଙ୍ଗଲକୁ ଗଛ କାଟିବା ପାଇଁ ଚାଲିଗଲା, ହେଲେ ସେଦିନ ସେ ଗୋଟେ ବି ଭଲ କାଠ ପାଇଲାନି। ଆରେ ଏଠି ତ ଗୋଟେ ବି ଭଲ କାଠ ନାହିଁ, ମୁଁ ତ ସରପଞ୍ଚକୁ କହିଦେଇଛି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ବି ହେଉ ମୋତେ କାଠ ତାଙ୍କ ଘରେ ପହଞ୍ଚାଇବାକୁ ପଡ଼ିବ। ଏମିତି ଚିନ୍ତା କରି ରାମୁ ଭଲ କାଠ ଖୋଜିବା ପାଇଁ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଆଉ କିଛି କାଠ କାଟି ଘରକୁ ଫେରୁଥିଲା। ଫେରିବା ସମୟରେ ହଠାତ୍ ସେ ଦେଖିଲା ଗୋଟିଏ ବାଦଲ ଆକାଶରୁ ଖସି ମାଟି ଉପରେ ପଡ଼ିଛି। ରାମୁ ସେ ବାଦଲ ପାଖକୁ ଗଲା। ଯେମିତି ସେ ବାଦଲ ଉପରେ ହାତ ଦେଇଛି, ହଠାତ୍ ସେ ବାଦଲ ଉପରକୁ ଉଡ଼ିବାକୁ ଲାଗିଲା। ଆରେ ଇଏ କ'ଣ ହେଉଛି, ମୁଁ କେଉଁଠିକି ଚାଲି ଆସିଲି, ବଞ୍ଚାଅ ବଞ୍ଚାଅ! ରାମୁ ଜୋର ଜୋରରେ ଚିତ୍କାର କଲା, ହେଲେ ତାର ପାଟି କେହି ଶୁଣିପାରିଲେନି। ବାଦଲ ରାମୁକୁ ନେଇ ଗୋଟେ ଯାଦୁର ଦୁନିଆରେ ଛାଡ଼ିଦେଲା। ରାମୁ ସେ ଜାଗାରେ ଗୋଟେ ବଡ଼ କବାଟ ଦେଖିଲା। ରାମୁ କବାଟ ଖୋଲି ଭିତରକୁ ଗଲା। ଭିତରେ ଗୋଟେ ସୁନ୍ଦର ବଗିଚା ଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଥିଲା। ରାମୁ ସେଭଳି ଗଛ ଆଗରୁ କେବେ ଦେଖିନଥିଲା। ସେ ବଗିଚାର ଆହୁରି ଭିତରକୁ ଗଲା। କିଛି ଦୂର ଯାଇଛି କି ନାହିଁ, ହଠାତ୍ ଗୋଟେ ଚିତ୍କାରରେ ସେ ଅଟକି ଗଲା। ତାଠାରୁ କିଛି ଦୂରରେ ଗୋଟେ ଛୋଟ କୁଡ଼ିଆ ଥିଲା। ସେ କୁଡ଼ିଆ ଭିତରୁ ବଞ୍ଚାଓ ବଞ୍ଚାଓର ଚିତ୍କାର ଶୁଭୁଥିଲା। ରାମୁ ସେ କୁଡ଼ିଆ ପାଖକୁ ଗଲା। ପୂର୍ବରୁ ହିଁ ସେ କୁଡ଼ିଆର କବାଟ ଖୋଲା ଥିଲା। ରାମୁ ଘର ଭିତରକୁ ଗଲା। ଭିତରେ ଦୁଇ ଜଣ ଲୋକ ଗୋଟେ ଖୁଣ୍ଟରେ ବନ୍ଧା ହୋଇଥିଲେ। ସେ ଦୁଇ ଜଣ ଲୋକ ସାଧାରଣ ଲୋକ ପରି ଦେଖାଯାଉନଥିଲେ। ସେମାନଙ୍କର ଆଖି ରକ୍ତ ଭଳି ଲାଲ ଥିଲା। ସେମାନେ ରାମୁକୁ ଦେଖି ତାଙ୍କୁ ସେଠାରୁ ଖୋଲିବା ପାଇଁ ରାମୁ ପାଖରେ ନେହୁରା ହେଲେ। ରାମୁର ଦୟାଳୁ ସ୍ୱଭାବ ଯୋଗୁଁ ସେ ପାଖରେ ଥିବା ଏକ ଛୁରୀକୁ ନେଇ ସେମାନଙ୍କର ଦୌଡ଼ିକୁ କାଟିଦେଲା। ତୁ ଏ ଦୌଡ଼ି କାଟି ଆମକୁ ମୁକ୍ତ କଲୁ, ଆମକୁ ସାହାଯ୍ୟ କରି ଆମ ଉପରେ ତୁ ବହୁତ ବଡ଼ ଉପକାର କରିଛୁ, ହେଲେ ତୁ କିଏ, ତୁ ଏଠାକୁ ଆସିଲୁ କେମିତି? ରାମୁ ସେମାନଙ୍କୁ ସବୁ ଘଟଣା କହିଲା। ସବୁ ଶୁଣି ସେ ଲୋକମାନେ ରାମୁକୁ ସେଠାରୁ ତୁରନ୍ତ ଚାଲିଯିବା ପାଇଁ କହିଲେ। ଜଣେ କହିଲା, ଗୋଟେ ପିଶାଚି ଆମକୁ ମାରି ଆମର ଆତ୍ମାକୁ ଏଠାରେ ବନ୍ଦୀ କରି ରଖିଛି, ତୁ ଯେତେ ଜଲ୍ଦି ପାରୁଛୁ ଏଠାରୁ ପଳା, ଆମକୁ ସାହାଯ୍ୟ କରିଥିବାରୁ ଆମେ ତତେ ଗୋଟେ ଉପହାର ଦେବୁ। ଏମିତି ସେ ଲୋକମାନେ ରାମୁକୁ ଗୋଟେ ପଥର ଦେଇ କହିଲେ, ଏ ପଥର ଯାଦୁର ପଥର, ଏ ପଥର ହଲେଇଲେ ତୁ ଗୋଟେ ସୁନା ଟଙ୍କା ପାଇବୁ, ହେଲେ ମନେ ରଖିବୁ ଦିନରେ କେବଳ ଥରୁଟିଏ ହିଁ ଏ ପଥରକୁ ହଲେଇବୁ, ବେଶୀ ଥର ହଲେଇଲେ ସେ ପିଶାଚି ଏକଥା ଜାଣିଯିବ ଆଉ ସେ ତତେ ବି ଏଠାରେ ବନ୍ଦୀ କରିଦେବ, ତେଣୁ ସାବଧାନ ରହିବୁ। ଆଉ ତାପରେ ରାମୁ ସେଠାରୁ ଦୌଡ଼ିକି ବାହାରି ଆସିଲା। ସେ ସେତେବେଳେ ଦେଖିଲା ଗୋଟେ ବାଦଲ ତଳକୁ ଯାଉଛି। ରାମୁ ସେ ବାଦଲ ଉପରେ ଚଢ଼ିଗଲା ଆଉ ତଳକୁ ଚାଲି ଆସିଲା। ସେ ସିଧା ତା ଘରକୁ ଚାଲିଗଲା। ସେ ତା ମାଆକୁ ସବୁ ଘଟଣା ଜଣାଇଲା। ଆରେ ପୁଅ,
ଆମେ ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ସେଠୁ କିଛି ଜିନିଷ ଆଣିବା ଠିକ୍ ନୁହଁ। ତୁ କାଲି ହିଁ ଏ ପଥର ନେଇ ସେଠି ଫେରେଇ ଦେବୁ। ରାମୁକୁ ବି ତା ମା କଥା ଠିକ୍ ଲାଗିଲା। ସେ ପଥରକୁ ଗୋଟେ ଜାଗାରେ ରଖିଦେଲା। ସନ୍ଧ୍ୟାରେ ତାର ସାଙ୍ଗ ମୋହନ ତାଙ୍କ ଘରକୁ ଆସିଲା। ରାମୁ ମୋହନ ସହ କଥା ହେବା ବେଳେ ରାମୁ ତାକୁ ସବୁ ଘଟଣା ଜଣାଇଦେଲା। ସବୁ ଶୁଣିଲା ପରେ ମୋହନ ମନରେ ଲୋଭ ଆସିଲା। ସେ କହିଲା, ଆଚ୍ଛା ରାମୁ, ସେ ପଥର ଦେଖିବାକୁ କେମିତି, ଟିକେ ଆଣିଲୁ? ରାମୁ ମୋହନକୁ ସେ ପଥର ଦେଖେଇଲା। ଆରେ ରାମୁ, ତୁ ଗୋଟେ କାମ କର, ଆଜି ରାତି ପାଇଁ ତୁ ମୋତେ ଏ ପଥର ଦେଇଥା। କାଳେ ଯଦି ଏ ପଥର ହଜିଯିବ ମୁଁ ତାକୁ ବହୁତ ଯତ୍ନରେ ରଖିବି, ସକାଳେ ତୁମଠୁ ନେଇଯିବୁ। ରାମୁ ତା ସାଙ୍ଗକୁ ବହୁତ ବିଶ୍ୱାସ କରୁଥିଲା, ତେଣୁ ସେ ବେଶୀ କିଛି ନ ଭାବି ତା ସାଙ୍ଗକୁ ସେ ପଥର ଦେଇଦେଲା। ମୋହନ ସେ ପଥର ନେଇ ନିଜ ଘରକୁ ଚାଲିଗଲା। ଆଉ ସେ ପଥର ହଲେଇବାକୁ ଲାଗିଲା। ସତକୁ ସତ ସେ ପଥର ଭିତରୁ ଗୋଟେ ସୁନା ଟଙ୍କା ବାହାରିଲା। ଆରେ ଏ ରାମୁଟା କେତେ ବୋକା, ସୁନା ଟଙ୍କା ଦିଏ ପଥରକୁ ମୋତେ ଦେଇଦେଲା। ଏବେ ମୁଁ ରାତି ଭିତରେ ବହୁତ ଟଙ୍କା ଏ ପଥର ଭିତରୁ ବାହାର କରିବି, ଆଉ ମାଲାମାଲ ହେଇଯିବି। ଏମିତି ଚିନ୍ତା କରି ମୋହନ ସେ ପଥରକୁ ଆହୁରି ଜୋର ଜୋରରେ ହଲେଇଲା। ହଠାତ୍ ସେ ପଥର ଭିତରୁ ଗୋଟେ ପିଶାଚି ବାହାରି ପଡ଼ିଲା। ପିଶାଚିକୁ ଦେଖି ମୋହନ ଭୟରେ ଥରିବାକୁ ଲାଗିଲା। ସେ ସେଠାରୁ ଦୌଡ଼ିକି ଚାଲିଯିବା ପାଇଁ ଚେଷ୍ଟା କଲା, ହେଲେ ପିଶାଚି ତାକୁ ଧରି ତା ଯାଦୁର ଦୁନିଆକୁ ନେଇଗଲା। ପରଦିନ ସକାଳେ ରାମୁ ମୋହନ ଘରକୁ ଗଲା। ରାମୁ ମୋହନ ଘରୁ ତାର ସେ ପଥର ପାଇଲା, ହେଲେ ମୋହନର କିଛି ଖୋଜ ଖବର ନଥିଲା। ସେ ଜାଣିଗଲା ଯେ ଏସବୁ ଏ ପଥର ପାଇଁ ହେଉଛି। ରାମୁ ତୁରନ୍ତ ଘରକୁ ଫେରିଆସିଲା ଆଉ ତାର ମାଆକୁ ସବୁ କଥା ଜଣାଇଲା। ତାପରେ ରାମୁ ଆଉ ତାର ମାଆ ମିଶି ଜଙ୍ଗଲରେ ରହୁଥିବା ଜଣେ ସିଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଆଉ ତାଙ୍କୁ ତାଙ୍କ ସମସ୍ୟା ଜଣାଇଲେ। ସାଧୁ ବାବା ତାଙ୍କ ଧ୍ୟାନରେ ସବୁ ଜାଣିପାରିଲେ। ସେ କହିଲେ, ଏ ସବୁ ଗୋଟେ ପିଶାଚି କରୁଛି, ତା ଯାଦୁର ଦୁନିଆ ନଷ୍ଟ ହେଲେ ଯାଇ ସବୁକିଛି ଠିକ୍ ହେଇପାରିବ। ରାମୁ ତତେ ପୁଣି ଥରେ ସେ ଯାଦୁର ଦୁନିଆ ଭିତରକୁ ଯିବାକୁ ପଡ଼ିବ। ରାମୁ ମଧ୍ୟ ଏକଥାରେ ରାଜି ହେଇଗଲା। ରାମୁ ସେ ପଥର ସାହାଯ୍ୟରେ ପୁଣି ଥରେ ଯାଦୁର ଦୁନିଆକୁ ଗଲା। ସେ ତୁରନ୍ତ ସେ କୁଡ଼ିଆ ପାଖକୁ ଗଲା ଆଉ ଜୋର ଜୋରରେ ପାଟି କଲା। କୁଡ଼ିଆ ଭିତରୁ ସେ ଦୁଇ ଭୂତ ବାହାରି ଆସିଲେ। ଆରେ ରାମୁ, ତୁ ଏଠାକୁ ପୁଣି କାହିଁକି ଆସିଲୁ? ଯଦି ସେ ପିଶାଚି ତତେ ଦେଖିନେବ ସେ ତତେ ବି ଏଠାରେ ବନ୍ଦୀ କରିଦେବ। ରାମୁ ସହ ଯାହା ବି ଘଟିଥିଲା ସେ ସେଇ ଦୁଇ ଭୂତଙ୍କୁ କହିଲା। ଭୂତମାନେ ରାମୁକୁ ଏକ ଗଛ ପାଖକୁ ନେଇ କହିଲେ, ରାମୁ ତୁ ତୁରନ୍ତ ଏ ଗଛକୁ ଜଳେଇ ଦେ, ଏ ଗଛରେ ସେ ପିଶାଚିର ଆତ୍ମା ଅଛି। ଏ ଗଛ ପୋଡ଼ିଲା ମାତ୍ରେ ସେ ପିଶାଚି ସହ ଆମେ ସମସ୍ତେ ପୋଡ଼ିଯିବୁ, ଆଉ ଏ ଯାଦୁର ଦୁନିଆ ଧ୍ୱଂସ ହୋଇଯିବ। ଠିକ୍ ସେତିକି ବେଳକୁ ପିଶାଚି ସେଠାକୁ ଚାଲି ଆସିଲା। କି ରେ, ତୁ ଆସିଛୁ ମୋ ଯାଦୁର ଦୁନିଆକୁ ଶେଷ କରିବା ପାଇଁ, ତା ଆଗରୁ ମୁଁ ତତେ ଶେଷ କରିଦେବି। ଏମିତି କହି ପିଶାଚି ରାମୁକୁ ଆକ୍ରମଣ କରିବାକୁ ଯିବା ସମୟରେ ସେ ଦୁଇ ଭୂତ ପିଶାଚିକୁ ଧରିନେଲେ। ଛାଡ଼ ଛାଡ଼ କହୁଛି ମୋତେ, ତମ ଦୁଇ ଜଣଙ୍କର ଏତେ ସାହସ ମୋତେ ଧରିବ, ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଆରେ ରାମୁ, ଦେଖୁଛ କ'ଣ, ଏ ଗଛରେ ନିଆଁ ଲଗାଅ, ଆମ କଥା ଚିନ୍ତା କରନି, ଆମେ ମରିସାରିଛୁ, ଆମେ ବି ଏ ଜାଗାରୁ ମୁକ୍ତ ହେବାକୁ ଚାହୁଁଛୁ। ଏମିତି ଶୁଣି ରାମୁ ଗଛରେ ତୁରନ୍ତ ନିଆଁ ଲଗାଇଦେଲା। ପିଶାଚି ସହ ଯାଦୁର ଦୁନିଆ ଧ୍ୱଂସ ହୋଇଗଲା। ରାମୁ ଆଉ ତାର ସାଙ୍ଗ ସେଠାରୁ ବାହାରି ଆସିଲେ।